ଝିଅଟା ମଲ ନେଇକି ମରିଗଲେ ମାରିଦେଲେ ତାର ଦାଦା ହେବି ହେଲା, ଆଉ ଆମ ଝିଅକୁ ଦେବାର ବର୍ଷେ ଦୁଇ ମାସ ହେଲା, ତାପରେ ଦୁଇ ମାସ ସେମାନେ ଭଲ ଭାବରେ ରଖିଲେ, ଦେଇଥିଲୁ ଆଗେ ଇଏ ଝିଅକୁ ଅନ୍ୟାନ୍ୟ ସାମାନ ପେଡ଼ି ଦେଇଥିଲୁ, ଯୌତୁକ 130,000 ଦିଆହେଇଥିଲା, ତାପରେ ଝିଅକୁ ସୁନା ନାନ୍ ଗୋଟେ ଦିଆହେଇଥିଲା 5 ତୋଳା। ଗତକାଲି ଆଜ୍ଞା ଆମେ 27 ତାରିଖ ଦିନ ଆମେ ଥାଇକିରି ସେମାନେ ଫାଷ୍ଟ ଗୋଟେ ଥର ଆଇଲେ, ତା ଶ୍ୱଶୁର ଆଇଲା କହିଲା ଆଉ ଏମିତି ଏମିତି ଆଉ ଝିଅକୁ ପଟ ଆଉ ଆମର ଅସୁବିଧା ହେଉଛି, ଆମ ଘରେ ରାନ୍ଧିବାକୁ ଅସୁବିଧା, ଏମିତି କହିଲେ ଝିଅ ଯିବନି, ଆମର ପ୍ରେଗନେଣ୍ଟ ଲଷ୍ଟ ହେଇଗଲା, ଆମ ମ୍ୟାଡ଼ାମ ମନା କରିଛନ୍ତି ଆଉ ସେମାନେ ଡକ୍ଟର ମନା କରିଛି, ତମେ ସେଠି ଛାଡ଼ିବନି ଆଉ କିଛି କାମ ପତ୍ର କରିବନି ରହିବ ବୋଲି କହିବେ, ହେଲେ ଆମେ ଛାଡ଼ ନାଇଁ ମନା କଲୁ, ଅର୍ଡ଼ର ପଳେ। ତାପରେ ଭଦ୍ରଲୋକ ଦୁଇ ଜଣ ଧରି ଆସିଲେ ସେ ଗାଁରୁ, ସେମାନେ ମୋତେ କହିଲେ ପୂଜା ସୁଜା କଲେ, ହେଲେ ଆଉ ଆମ ମୋତେ ଗୋଟେ ଆଶା ଦେ ଆଉ କହୁଛନ୍ତି ପ୍ରେସର କରେ ବୋଲି, ଆମେ କହିଲୁ ହଉ ଅମୁକ ଦିନ ଆସିବ ବୋଲି କହିଲେ ଆଉ ଆସିଲେ, ତାପରେ ଆମେ କହିଲୁ ସେ ଆଉ ଝିଅକୁ ଯଦି ଧରିଯିବ ବୋଲେ ଜାଗା ତର ରଖିବ ଆଉ ଏମିତି ଏମିତି ବୋଲି, ଆମ ଜାଗା ତର ରଖୁ 4 ଦିନ ରଖୁ ଆଣିକିରି ଆଉ ଛାଡ଼ିଦେବ ବୋଲି କହିଲେ ତା ଶ୍ୱଶୁର। 27 ତାରିଖ ଦିନ ଝିଅକୁ ଧରିଗଲେ 5ଟା ବେଳକୁ ଆମ ଗାଁରୁ, 6ଟା ବେଳେ ସେ ଗାଁରେ ପହଞ୍ଚିଲା, ଆମେ 28 ତାରିଖ 10ଟା ବେଳକୁ ଆମ ଫୋନ୍ ଆସିଲା, ଆମ ପୁତୁରାକୁ ରମେଶକୁ ଫୋନ୍ ଆସିଲା, କହିଲେ କି ଆଉ ଝିଅ ସେଥିରେ କଥା ହେଲା, କ'ଣ ହେଲା ଝିଅ ବୋଲେ ଏମିତି ଏମିତି ସେମିତି ଆଗ ଯେମିତି ଟର୍ଚର କରୁଥିଲେ ଯୌତୁକ ନିତ୍ରଣରେ, ଆଉ ତୁମ 2 ଲକ୍ଷ ଟଙ୍କା ଆଣିଲା କେତେ ରଖୁ ନହେଲେ ମାରିଦେବୁ ଏମିତି କରୁ ସେମିତି କରୁ, ଯାହା ଗାଳ ଗାଳ ସବୁ ଯାହା କଲେ କାଞ୍ଚ ଫାଞ୍ଚ ସବୁ ଭାଙ୍ଗି ଦେଇଛନ୍ତି ଆଉ ଶଙ୍କୁ ଚେପିକିରି ମାରିଦେଇଛନ୍ତି ଆଜ୍ଞା। ସେମାନେ ସେ ପୁଅ ଆମର ରମ୍ଭା ଥାନାକୁ ଆମେ ଜଣେଇଲୁ, ସେମିତି ଗଲୁ ଗୁରୁ ଆମ ରମ୍ଭା ଥାନାକୁ ଜଣେଇଲୁ, ଥାନାବାଲା ଆସିଲେ ସେ ସନ୍ତୋଷ ପାତ୍ରକୁ ଧରିଗଲେ, ଏ ସନ୍ତୋଷ ପାତ୍ର ସେ ଥାନାରେ ସେ ଅଛି, ଆଉ ତାପରେ ମଡ଼ ଧରି ଆଇଲୁ ବରହମପୁର କୋର୍ଟ ଆଗରୁ ଯୌତୁକ ନିମନ୍ତ୍ରଣ ଆଗ ସେ ସବୁ ଜାଗା ହେଉଥିଲା କାମ, ହେଲେ ଆମ କହିଲୁ ଆମେ ସୁବିଧା ଆମେ ଗରିବ ଲୋକ ସୁବିଧା ଦେଇକରି କାଲି ଦେବ ଆଜି ବନେଇକିରି ଆଉଥିଲୁ ଆଉ ଏତିକିରେ ଏକା ଆଉ ତାଙ୍କେ ଶେଷ କରିଦେଲେ ଗୋଟେ ଦିନ ଭିତରେ, ଆଉ ତାଙ୍କେ 4 ଦିନ ଟାଇମ୍ ଦେଲେ ଗୋଟେ ଦିନ ଭିତରେ ମାରିଦେଲେ।